ମା କାଳିକା ଆସନ୍ତୁ ପୂଜା ଭଣ୍ଡାରର ଯୋଉ ଦୋକାନୀ ରହିଛନ୍ତି ଦନା ବାବୁ ତାଙ୍କ ସହିତ କିଛି କଥା ହବା ଠାକୁରାଣୀଙ୍କ ବିଷୟରେ। ଦନା ବାବୁ ଆଜି ବି ଭକ୍ତ ଆସିଛନ୍ତି ମାଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କର ବି ମାନସିକ ପୁରା ହେଇଛି, ଭୋଗ ରାନ୍ଧିବାକୁ ଆସିଛନ୍ତି। ଆଚ୍ଛା ଆଉ କାଲି ଝାରସୁଗୁଡାରୁ ସେ ଆସିଥିଲେ। ଝାରସୁଗୁଡା? ହଁ, ଟାଟା କମ୍ପାନୀ ପାଖରୁ। ଆଚ୍ଛା ଆଚ୍ଛା। ଆମକୁ ବହୁତ ଭଗବାନ ଠାକୁରାଣୀ ବହୁତ ଭଲ ରଖିଛି, ଆମ ମାନସିକ ପୁରା ହେଇଗଲା। ସେ ମାନସିକ ରଖିଥିଲେ, ହଁ, ମାନସିକ ପୂର୍ବରୁ ବହୁତ ଡାକିଥିଲେ ଠାକୁରାଣୀକି, ମାନସିକ ପୁରା ହେଇଗଲା। ଆଚ୍ଛା। ଆଉ ବର୍ତ୍ତମାନ ସେ ପୁନର୍ବାର ଆସିବେ ବୋଲି ସେ କହିକି ଯାଇଛନ୍ତି। ଆଜି ଭୁବନେଶ୍ୱରରୁ ଆସିଛନ୍ତି? ଭୁବନେଶ୍ୱରରୁ ଆଜି ଏମାନେ ଆସିଛନ୍ତି, କାଲି ତାଙ୍କର ରୋଷେଇ ହବ ତ। ଆଚ୍ଛା ଆଚ୍ଛା, କାଲି ସିଏ ଫେର ରାତିରେ ସେ ହର୍ଷପଡ଼ାରୁ ଆସିଥିଲେ, ଯେ ତା ପୁଅ ଭଲ ହେଇଯିବାରୁ ସେ ଆଜି ରାତି ସାରା ଏଠି ମା ଶୀତ କାକରେ ଶୋଇ ମା ଦି ଜଣ ସ୍ତ୍ରୀ ଲୋକ ଆସି ସେ ଭଲ ହେଇକି ମୋ ପୁଅ ଭାତ ଖାଇଲା, ଭଲ ହେଇଗଲା। ଆଜି ଫେରେ ଏମାନେ ଇଆଡୁ ଆସିଛନ୍ତି, କାଲି ଫେର ଗୋଟେ ଝିଅଟିଏ ତାକୁ ଫେରେଇ ଦଉଥିଲା କଳ୍ପନା ଛକରୁ ଭୁବନେଶ୍ୱରରୁ ଆସିକି ଏଇନା ଯାଇଛି। ତାର ଏଇଠି ମା ପାଖରେ ତା ଫୁଲମାଳ ସହ ମା ତାକୁ ଗଦେଇ ଦେଲା, ଟୋଟାଲ ଗଳେଇ ଗଦେଇ ଦେଲା। ଭକ୍ତ ବନ୍ଧୁ, ଯୋଉ ରୋଗକୁ ମୁଁ ୟା ପୂର୍ବରୁ ଆପଣ ମାନଙ୍କୁ କହିଥିଲି, ଯୋଉ ରୋଗକୁ ଡାକ୍ତର ଚିହ୍ନି ପାରେ ନାହିଁ, କିନ୍ତୁ ସେ ରୋଗକୁ ମା କାଳିକା ଠାକୁରାଣୀ ପ୍ରଭୁ ଗ୍ରାମେଶ୍ୱର ଭଲ କରିଦିଅନ୍ତି। ଆପଣମାନେ ସମସ୍ତେ ବିଶ୍ୱାସ ଓ ଭରସା ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମାନସିକ ପୂରଣ କରିଦେବେ ପ୍ରଭୁ ଗ୍ରାମେଶ୍ୱର ମା କାଳିକା ଦେବୀ।